ଆଜି ଆମେ ଗାଇବା ତୃତୀୟ କ୍ଲାସର ବଣ ଓ ମଣି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଚଢୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁଲୋ ବଣି ଘସୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଡ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶରଦା ଥାଉ ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଡାଳରେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲାଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପରଦିନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, ଗଛର ଡାଳ ସରଗ ମୋର ବଣ ପର ମୋ ମିତ, ବଣ ପର ମୋ ମିତ।